ଦର୍ଶକ ବନ୍ଧୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ମୁଁ ଆଜି ବନେଇବି ପାଳଙ୍ଗ ଶାଗରେ ତଡ଼କା। ଦେଖ, ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇବେ ବହୁତ ଭଲ ଲାଗିବ। ମୁଁ ଏଠି 7 ପ୍ରକାର ଡାଲିକି ଘଣ୍ଟାଟେ ଆଗରୁ ଭିଜେଇ ନେଇଥିଲି। ତାକୁ ଭଲସେ ଧୋଇ ଗୋଟେ ପ୍ରେସରରେ ମାପିକି ଏମିତି ଗିନାରେ ଯେତିକି ଗିନା ଗୋଟେ ଗିନା ମୁଁ ଦେଲି ଡାଲି, ଆଉ ଗୋଟେ ଗିନା ପାଣି ଦେବି। ଗୋଟେ ଗିନା ପାଣି ଦେଇକି ତା ଦେହରେ ମୁଁ ଗୋଟା ମସଲା ଗୋଟେ ସଫା କପଡ଼ାରେ ବାନ୍ଧିକି ପକେଇଦେବି। ପକେଇଦେଲି, ତାପରେ ଲୁଣ ହଳଦୀ ପକେଇ ଦେଇକି ପ୍ରେସର ଢାଙ୍କୁଣି ଦେଇଦେବି। ଡାଲି ସିଝିଗଲା ପରେ ସେ ଯେଉଁ ଗୋଟା ମସଲା ବାନ୍ଧିକି ରଖିଥିଲି କପଡ଼ାରୁ, ସେ କପଡ଼ାଟା ବାହାର କରିଦେବା। ବାହାର କରିଦେଲେ ଏପଟେ ମୁଁ ତେଲ ଟିକେ କଢ଼େଇରେ ଦେଇଦେଲି, ସୋରିଷ ତେଲ ଦେବେ। ତା ଦେହରେ ଟିକେ ଜିରା ଦେଲି। ଜିରା ଟିକେ ଫୁଟିଗଲା ପରେ ପିଆଜ ଗୋଟେ ବଡ଼ ସାଇଜ୍ କାଟିକି ରଖିଥିଲି ତାକୁ ଦେଲି। ତା ଦେହରେ କିମା କରି ରଖିଥିଲି ରସୁଣ, ଅଦା ପକେଇଦେଲି। ପକେଇ ଟିକେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇ ତା ଦେହରେ କଞ୍ଚା ଲଙ୍କା ପକେଇଦେବା। ଏଇ ସୁନ୍ଦରୀ ଗୀତ ଜାଣିଥିବ, ଯେଉଁଥିରେ ନ ପଇଲେ ହେବନି। ସୁନ୍ଦରୀ ଜାଣିପାରୁଛ ନା ନାହିଁ? ଇଏ ଟମାଟୋ ଟିକେ ପକେଇଦେବା। ଖଡ଼ ଖଡ଼ ଟିକେ କରି ଟିକେ ଖଡ଼ ଖଡ଼ ଢକଲେ କ'ଣ ହେବ? ସେ ଟିକେ ସିଝିଗଲା ପରେ ତାକୁ କ'ଣ କରିବା, ଆମେ ଏପଟେ ପକେଇବା ଗୁଣ୍ଡ ମସଲା। ଗୁଣ୍ଡ ମସଲା, ମିଟ୍ ମସଲା ନିଶ୍ଚୟ ପକାଇବେ। ମିଟ୍ ମସଲା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ନାଲି ହେବା ପାଇଁ, ଟିକେ ହେଙ୍ଗୁ ପକାଇବେ, ଟିକେ ମେଥି ପତ୍ର ସବୁ ପକାଇକି ଆଉ ଟିକେ ଖଡ଼ ଖଡ଼ କରିଦେବା। ଏମିତି କଷି କଷି ମସଲା ଯେତେବେଳେ ତେଲ ଅଲଗା ମସଲା ଅଲଗା ହେଇଯିବ, ତାପରେ ଆମେ ପକାଇଦେବା କାଟିକି ରଖିଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ କାଟିକି ରଖି ପକାଇ ତାକୁ ଟିକେ ଭଲସେ ଏମିତି ଘାଣ୍ଟିକି ଭଲ ଟିକେ ମିଶାମିଶି କରିଦେଇକି, ତାପରେ କରେଇ ଖାଲି ଏପଟ ସେପଟ ହେଉଛି। ସେ ଯାହା ହେଉଛି ହଉ, ଆମେ କଷିବା। ଆଉ କଷିଲେ ତ ପୁଣି ମିଶାଇଲେ ତ ପୁଣି ତରକାରୀ ଟେଷ୍ଟ ଆସିବ ନା ନାହିଁ? ଦେଖ, ଶାଗ ସବୁ ଏମିତି ନସିଗଲା। ସବୁ ନସିଗଲା ପରେ ଆମେ ସିଝେଇକି ରଖିଥିବା ତଡ଼କାକୁ ତା ଦେହରେ ଦେଇଦେବା। ଦେଇକି ଟିକେ ଏପଟ ସେପଟ ଏମିତି କରିଦେବା। ପଛରେ ଆମେ ଦେଇଦେବା ଆମର କାଠ ଗୁଣ୍ଡ ଜାଣିପାରୁଛନ୍ତି ନା ନାହିଁ? ଏଇ ଡାଲଚିନି ଗୁଣ୍ଡ ଟିକେ ଦେଇ ତାକୁ ଆଉ ଟିକେ ଖଟ ଖଟ କରିଦେବା। ଆମର ଟିକେ ଧନିଆ ପତ୍ରକୁ ପକାଇ ଦେଇ ଘାଣ୍ଟି ଦେଇ, ଦେଖ କେତେ ସୁନ୍ଦର ଦେଖାଗଲା। ସୁନ୍ଦର ଯେମିତି ଦେଖାହେଉଛି, ଖାଇବାକୁ ବି ସେମିତି ଲାଗିବ। ଦେଖ କେତେ ସୁନ୍ଦର ଦେଖାଗଲା। ଯେଉଁଥିରେ ବି ପରଟା, ରୁଟି ଯାହା ବି ଖାଇବେ ବହୁତ ଟେଷ୍ଟ ଲାଗେ। ଦେଖ, ଆମ ସୁନ୍ଦରୀ ନାନୀ କେମିତି ଆଗରେ ବାହାରିଛନ୍ତି। ଟମାଟୋ ଆଗରେ ଥୁଆ ହେଇଛି ବୋଲି ତରକାରୀଟା ଏତେ ସୁନ୍ଦର ଲାଗୁଛି। ରହୁଛି ଦର୍ଶକ ବନ୍ଧୁ।